ଆମେ ବର୍ତ୍ତମାନ ପାରାଦୀପର ସମୁଦ୍ର କୂଳରେ ଥିବା ବସ୍ତି ଷଣ୍ଢକୁଦ ବସ୍ତିରେ ରହିଛୁ ଏବଂ ଏବେ ଷଣ୍ଢକୁଦ ବସ୍ତିର ସିଧାସଳଖ ଚିତ୍ର ମୁଁ ଏଠି ଦେଖିବା ପାଇଁ କହିବି କ୍ୟାମେରା ପର୍ସନ୍କୁ କି ଅନେକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି କାରଣ ସମୁଦ୍ର କୂଳରେ ହିଁ ଏହି ବସ୍ତିଟି ରହିଥାଏ ଏବଂ ଏଠିକାର ଯେଉଁ ପରିବାର ରହିଥାନ୍ତି ସମସ୍ତେ ମତ୍ସ୍ୟଜୀବୀ ରହିଥାନ୍ତି ତ ତେଣୁକରି ବାତ୍ୟା ଯେତେବେଳେ ବି ଆସିଥାଏ ବା ବାତ୍ୟାର ଆଶଙ୍କା ଦେଖାଯାଇଥାଏ ସେମାନଙ୍କୁ ଥଇଥାନ କରାଯାଇଥାଏ ଅନ୍ୟତ୍ର ରଖାଯାଇଥାଏ ଆଶ୍ରୟସ୍ଥଳୀକୁ ନିଆଯାଇଥାଏ କିନ୍ତୁ ଚଳିତ ବର୍ଷ ଯେହେତୁକି ଗୋଟେ ପଟେ କରୋନା ଗୋଟେ ପଟେ ଭାଇରସ୍ ଏବଂ ଆଉ ଗୋଟେ ପଟେ ବାତ୍ୟା ଏହି ସବୁକୁ ଯେତେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଲୋକଙ୍କ ମନ ଭିତରେ ମଧ୍ୟ ଆଶଙ୍କା ଅଛନ୍ତି ଷଣ୍ଢକୁଦ ବସ୍ତିର କିଛି ଯୁବକ ଆମ ସହିତ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଭାଇ କାହିଁକି ଯାଇନାହାନ୍ତି ଆଶ୍ରୟସ୍ଥଳୀକୁ କାହିଁକି ଯାଇନାହାନ୍ତି ଆପଣମାନେ ଏଠି ଅଛନ୍ତି ସମୁଦ୍ର କୂଳରେ ଆପଣଙ୍କ ବସ୍ତି ଭୟର ଆଶଙ୍କା ରହୁଛି ବାତ୍ୟା ଆସୁଛି କାହିଁକି ବସ୍ତିରୁ ଆପଣମାନେ ଯାଇନାହାନ୍ତି କ'ଣ ପାଇଁ ଆମେ ଏମିତି ବାତ୍ୟା 4-5ଟା ଦେଖିସାରିଲୁଣୁ ଏ କହୁଛନ୍ତି କିନ୍ତୁ ଆମକୁ ସୁରକ୍ଷିତ ଜାଗା ଏବେ ବୋଲିକି ରଖୁନାହାନ୍ତି ବୋଲିକି ଦେଖୁନାହାନ୍ତି ବି ଆମକୁ କେଉଁଠି କହୁଛନ୍ତି ଯେ କଲେଜକୁ ଆସ ଇଏ ଆସ ଆମେ ଯାଉଛୁ 2-3 ଥର ହେଲା ଗଲୁ ଦେଖୁଛୁ ଯେ କୋରୋନା ଟାଇମ୍ରେ କାହା ପାଖକୁ ଯାଇକି କେଉଁଠି ଆମେ ରହିପାରିବୁନୁ କେଉଁଠି ଆମେ ତାଙ୍କ ସାଥିରେ ମିଳିକି ରହିପାରିବୁନୁ ସେଇପାଇଁ ଆମେ ଆଉ ଇଏ ଛାଡ଼ିକି ଆମେ ଯାଇପାରୁନୁ ଆମେ ଏଇ ଜୀବନରେ ଆମେ ଏବେ ଜନ୍ମ ହେଲା ଏଇ ମାଟିରେ ଆମେ ଜନ୍ମ ହେଇଛୁ ଏଇ ମାଟିରେ ଆମେ ମିଶାଇବା ପାଇଁ ବି ଆମକୁ କିଛି ଡର ନାହିଁ କିଛି ନାହିଁ ଆମେ ବାତ୍ୟା ବାତ୍ୟା ଆମେ ସମୁଦ୍ର ଫିସିଂ କରିବା ଲୋକ ଆମକୁ ବେଶୀ ଡର ଫର ବେଶୀ ନାହିଁ ଆଜ୍ଞା ନାଇଁ ତଥାପି ବି ଯେହେତୁ କି ବାତ୍ୟା ଆସୁଛି ଭୟର ଆଶଙ୍କା ରହିଛି ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଇଯାଇଛି ଏବଂ ସରକାର କହିଛନ୍ତି କି ଆପଣମାନଙ୍କୁ ସୁରକ୍ଷିତ ଜାଗାରେ ରଖିବେ ସାମାଜିକ ଦୂରତା ସେଠି ବଜାଇ ରଖାଯିବ ଖାଇବା ପିଇବା ରହିବ କିଭଳି ଭାବରେ ଭାଇରସ୍ ବ୍ୟାପିବ ନାହିଁ ତାକୁ ନେଇ ମଧ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି ବୋଲି ସରକାର କହୁଛନ୍ତି ତଥାପି କାହିଁକି ଯାଉନାହାନ୍ତି ସୁରକ୍ଷିତ ଯେଉଁ ଆଶ୍ରୟସ୍ଥଳୀକୁ କାହିଁକି ଯାଉନାହାନ୍ତି ଆମେ କ'ଣ ଏବେ ସବୁ ଲୋକଙ୍କୁ ଗୋଟେ ଜାଗାରେ ରଖୁଛି କାହାକୁ କରୋନା ହେଉଛି କିଏ ଜାଣିଛି ହଁ ସେଥିପାଇଁ ଆମେ ଯାଇପାରୁ ଆମକୁ ବି ଡର ଲାଗୁଛି ଏବେ କରୋନା ବହୁତ ଅଛି ସେଥିପାଇଁ ଯାଇପାରୁ ଡର କ'ଣ ରହୁଛି ଡର କ'ଣ ରହୁଛି କାହିଁକି ଯାଉନାହାନ୍ତି ଆଶ୍ରୟସ୍ଥଳୀକୁ ଗଲେ ଅସୁବିଧା କ'ଣ ସରକାର ତ ସବୁ ଥଇଥାନ କରିଛି ବୋଲି କହୁଛନ୍ତି ସରକାର କ'ଣ କରୁଛି ସରକାର ତ କିଛି କରୁନାହାନ୍ତି ସରକାର କିଛି କରୁନାହାନ୍ତି କାହିଁକି ସରକାର କହୁଛନ୍ତି ଖାଇବା ପିଇବା ବ୍ୟବସ୍ଥା ଠାରୁ କିଭଳି ଭାବରେ ଭାଇରସ୍ ବ୍ୟାପିବ ନାହିଁ ତାର ମଧ୍ୟ ସରକାର ସବୁବେଳେ ପ୍ରସ୍ତୁତ ରହିଛି ବୋଲି କହୁଛନ୍ତି ଆପଣମାନେ କାହିଁକି ଯାଇନାହାନ୍ତି ବର୍ତ୍ତମାନ ବାତ୍ୟା ଆହୁରି ମାଡ଼ି ଆସୁଛି ୟସ୍ ଯେଉଁ ବାତ୍ୟା ରହିଛି ଆହୁରି ତୀବ୍ର ହେଇକି ଆସୁଛି ଏବଂ ବସ୍ତି ଆପଣଙ୍କର ସବୁଠୁ ଅଧିକ ପ୍ରଭାବିତ ରହିବ କାହିଁକି ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଶ୍ରୟସ୍ଥଳୀକୁ ମାନେ ଯେଉଁ କଲେଜ ଯିବା ପାଇଁ କହୁଛନ୍ତି କଲେଜ ଚାହିଁଲେ ଆମେ ଯିବା ପାଇଁ ଆମର ବି ପସନ୍ଦ ଅଛୁ କିନ୍ତୁ ଆମକୁ ସୁରକ୍ଷିତ ଜାଗା ପାଇଁ ଆମକୁ ବୋଲିକି ଆମକୁ ବିଶ୍ୱାସ ଲାଗୁନି ମାନେ କାରଣ କ'ଣ ମାନେ ଏବେ ଆମେ ଯିବୁ ସେଇଟା ଆମକୁ ସ୍ୱତନ୍ତ୍ର ମାନେ ଖାଇବା ପିଇବା ସବୁ ପିଲା ଛୁଆ ସବୁ ଦେଖିବା ପାଇଁ ଆମକୁ କିଏ ନାହାନ୍ତି ଆମେ ଆମ ଘରେ ଆମେ ଖାଇ ପିଇ ରୋଷେଇ କରି ରହିବୁ ଯଦି ରହିଲୁ ରହିବୁ ନହେଲେ ନାହିଁ ଚାଲିଯିବୁ କିନ୍ତୁ ଆଜି ଏତିକି ଛଡ଼ା ଆମେ ଆଉ ଏ ଘର ଛାଡ଼ିକି ଆମକୁ ଯିବା ପାଇଁ ଆମକୁ ଭଲ ଲାଗୁଛି ଟୋଟାଲ ଇଏ ଦେଖୁଥିଲେ ଷଣ୍ଢକୁଦ ବସ୍ତିର ଚିତ୍ର ଏବଂ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ଷଣ୍ଢକୁଦ ବସ୍ତି ଯେଉଁ ରହିଛି ପାଖାପାଖି ସମୁଦ୍ର ପାଖରେ ହିଁ ଲାଗିକି ରହିଛି ଏବଂ ଯେଉଁ ଏଠିକାର ଯୁବକ ରହିଛନ୍ତି ତାଙ୍କମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସେମାନେ କୌଣସି ବି ପ୍ରକାଶରେ ଆଶ୍ରୟସ୍ଥଳୀକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି କାରଣ ଗୋଟିଏ ପଟେ ଭାଇରସ୍ ରହୁଛି ଏବଂ ସରକାର ଯେଉଁ କହିଛନ୍ତି ଗୋଟିଏ ଜାଗାରେ ସମସ୍ତଙ୍କୁ ରଖିଲେ ବି କିଭଳି ଭାବରେ ଭାଇରସ୍ ବ୍ୟାପିବ ନାହିଁ ତାକୁ ନେଇ ସରକାର ପ୍ରସ୍ତୁତ ଅଛନ୍ତି କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ଷଣ୍ଢକୁଦ ବସ୍ତିର ଯୁବପିଢ଼ି ରହିଛନ୍ତି ସେମାନେ ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି ତାଙ୍କ ମନରେ ଏବେ ବି ଆଶଙ୍କା ରହିଛି କି ଗୋଟିଏ ଜାଗାରେ ଯଦି ଲୋକେ ଏକତ୍ରିତ ହୋଇ ରହିବେ ପୁଣି ଥରେ ଭାଇରସ୍ ବ୍ୟାପିବ ଏବଂ ନିଜର ଜୀବନ ମଧ୍ୟ ଆଉ ଥରେ ବିପଦକୁ ଆସିପାରିବ ପାରାଦୀପରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ ଅର୍ଗସ୍ ନ୍ୟୁଜ୍